ଫର୍ମୁଲା ଆଉ ରହିବନି ସମେଟିଭ୍। ବର୍ଷ ଶେଷରେ ଫାଇନାଲ ଏକ୍ଜାମ୍ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିଥିଲା। ତେବେ କୋଭିଡ୍ କମିବା ପରେ ପୁଣି ଥରେ କେବଳ ଦଶମ ଶ୍ରେଣୀରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ଫେରିଲା ପୁରୁଣା ମାଟ୍ରିକ୍ ପରୀକ୍ଷା ପଦ୍ଧତି। ଚଳିତ ବର୍ଷଠୁ ବର୍ଷ ଶେଷରେ ହେବ ଦଶମ ବୋର୍ଡ ଏକ୍ଜାମ୍, ଆଉ ସମେଟିଭ୍ ୱାନ୍ କି ସମେଟିଭ୍ ଟୁ ପରୀକ୍ଷା ହେବନି। ସେପଟେ ବାରମ୍ବାର ପରୀକ୍ଷା ପଦ୍ଧତି ପରିବର୍ତ୍ତନକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିନ୍ନ ମତ ରହିଥିବା ବେଳେ ଶିକ୍ଷାବିତ୍ କିନ୍ତୁ ନାପସନ୍ଦ କରିଛନ୍ତି। ତେଣେ ଜୁଲାଇ 3ରୁ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କରିବାକୁ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପୁଣି ବଦଳିଲା ମାଟ୍ରିକ୍ ପରୀକ୍ଷା ଢାଞ୍ଚା। ଏଥର ପୁରୁଣା ପଦ୍ଧତିରେ ହେବ ଦଶମ ବୋର୍ଡ ପରୀକ୍ଷା, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହଟି ଏବେ ଆନୁଆଲ୍ ପରୀକ୍ଷା କରାଯିବ। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ରାମାଶିଷ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ପୁରୁଣା ପଦ୍ଧତିରେ ବର୍ଷ ଶେଷରେ ଆନୁଆଲ୍ ପରୀକ୍ଷା ହେବ, ଯାହାକି ଉଭୟ ହାଇସ୍କୁଲ ଓ ମଧ୍ୟମା ପାଇଁ ଲାଗୁ ହେବ। ତେବେ ପୂର୍ବରୁ ହେଉଥିବା ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ ଓ ଏହା 4ଟି କ୍ୱାର୍ଟରରେ ହେବ। କିନ୍ତୁ ନବମ ଶ୍ରେଣୀ ପାଇଁ କୌଣସି ପରୀକ୍ଷା ବୋର୍ଡ କରିବନି, ହେଲେ ବାର୍ଷିକ ପରୀକ୍ଷା ପାଇଁ କିନ୍ତୁ ପ୍ରଶ୍ନପତ୍ର ଯୋଗାଇବ। ତେବେ ଏଠି ପ୍ରଶ୍ନ ହଠାତ୍, ପୁଣି କାହିଁକି ପୁରୁଣା ପରୀକ୍ଷା ଢାଞ୍ଚାକୁ ଫେରିଲା ବୋର୍ଡ? ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କ ସୂଚନା ଅନୁସାରେ କୋଭିଡ୍ ସମୟରେ ଗୋଟିଏ ବର୍ଷ ଦଶମ ଶ୍ରେଣୀ ଆନୁଆଲ୍ ପରୀକ୍ଷା ହୋଇପାରିନଥିଲା, ତେଣୁ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀରେ 2ଟି ସମେଟିଭ୍ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିଥିଲା। ତେବେ କୋଭିଡ୍ କମିବା ପରେ ପୁଣି ଥରେ କେବଳ ଦଶମ ଶ୍ରେଣୀରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ଏମିତିକି ଦଶମ ଶ୍ରେଣୀରେ ହାଫ୍ ଇୟର୍ଲି ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବୋର୍ଡ ଯୋଗାଇ ଦେବାକୁ ସ୍ଥିର ହୋଇଛି। ଏଥିସହ ଡ୍ରପ୍ ଆଉଟ୍, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପୁଣି ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ, ଏଥିପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ହେବ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 8 ପର୍ଯ୍ୟନ୍ତ ଚାଲିବ। ସେପଟେ ପୁରୁଣା ଢାଞ୍ଚାରେ ମାଟ୍ରିକ୍ ପରୀକ୍ଷା ନେଇ ବୋର୍ଡ ନିଷ୍ପତ୍ତିକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ବେଳେ 80-20 ମାର୍କ କାଉଣ୍ଟିଂ ଫର୍ମୁଲାରେ ଫର୍ମାଟିଭ୍ ଆସେସମେଣ୍ଟ ପଦ୍ଧତିକୁ କିନ୍ତୁ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। କହିଛନ୍ତି, ଏହାଦ୍ୱାରା ସ୍କୁଲମାନେ ନିଜ ପିଲାଙ୍କୁ ମନ ଇଚ୍ଛା ମାର୍କିଂ ଦେବାକୁ କୁଣ୍ଠାବୋଧ କରିବେ ନାହିଁ, ଯାହାକି ମେଧାବୀ ପିଲାଙ୍କୁ ଅଡୁଆରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।